ଶ୍ରୀ ରାଜତ୍ୱ କାଳରେ କଟକର ପ୍ରସିଦ୍ଧି ରହିଥିଲା। କିମ୍ବଦନ୍ତୀ ଅନୁସାରେ ନୃପକେଶରୀ କଟକ ସହରରେ ରାଜଧାନୀ ସ୍ଥାପନ କରିଥିଲେ ଏବଂ ବିଡ଼ାନାସୀର କୃଷକ ବାଇଧରମୁଣ୍ଡି ବା ବାଇମୁଣ୍ଡିଙ୍କ ଅନୁରୋଧ କ୍ରମେ ମର୍କତ କେଶରୀ କାଠଯୋଡ଼ିରେ ପଥର ବନ୍ଧ ନିର୍ମାଣ କରିଥିଲେ। କେଶରୀ ବଂଶର ଶାସନାଧୀନ ଉତ୍କଳର ରାଜଧାନୀ ଥିଲା ଯାଜନଗର ବା ଯାଜପୁର। ପରବର୍ତ୍ତୀ ସମୟରେ ଏହା ପରିବର୍ତ୍ତିତ ହୋଇ କଟକ ଆସିଥିଲା, ନାମକରଣ ହୋଇଥିଲା ବାରଣାସୀ କଟକ। ଐତିହାସିକଙ୍କ ମତରେ ରାଜା ନୃପକେଶରୀ 914 ଖ୍ରୀଷ୍ଟାବ୍ଦରେ ଏ ନଗର ସ୍ଥାପନା କରିଥିଲେ। ସେତେବେଳେ ମହାନଦୀ ଓ କାଠଯୋଡ଼ି ମଧ୍ୟସ୍ଥ ଅଞ୍ଚଳ ବାଣିଜ୍ୟ ସମୃଦ୍ଧ ଅଞ୍ଚଳ ଥିଲା, କାରଣ ନଦୀ ପଥରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବାଣିଜ୍ୟ ଦ୍ରବ୍ୟ ଆସି ଏହି ସ୍ଥାନରେ ଠୁଳ ହେଉଥିଲା ଏବଂ ଏଠାରୁ ବାଣିଜ୍ୟ ତରିରେ ମହାନଦୀ ବକ୍ଷ ଦେଇ ସାଗରକୁ ଯାଉଥିଲା ଓ ଦରିଆ ପାରି ଦେଶମାନଙ୍କୁ ସ୍ଥାନାନ୍ତରିତ ହେଉଥିଲା। ଏଥିରୁ ପ୍ରମାଣିତ ହୁଏ ଯେ କଟକ ସହରର ଇତିହାସ 1000 ବର୍ଷରୁ ବହୁ ପ୍ରାଚୀନ। ମହାନଦୀ ଓ କାଠଯୋଡ଼ି ନଦୀର ମଧ୍ୟବର୍ତ୍ତୀ ସ୍ଥାନରେ ବାରବାଟୀ, ବିଡ଼ାନାସୀ, ରାମଗଡ଼, କେଶରପୁର, ହରିପୁର, ଶଙ୍କରପୁର, ତୁଳସୀପୁର ପ୍ରଭୃତି ଗ୍ରାମମାନ ରହିଥିଲା। ଏହା ଉର୍ବର ଅଞ୍ଚଳ ହୋଇଥିବାରୁ ଉନ୍ନତ ଚାଷଜମି ଥିଲା ତଥା ଏହାର ଅଧିବାସୀମାନଙ୍କର ମୁଖ୍ୟ ଜୀବିକା ଥିଲା କୃଷି। ଏତଦ୍ବ୍ୟତୀତ କୃଷକମାନେ କୃଷି କାର୍ଯ୍ୟ ପରେ ବାଣିଜ୍ୟ କରୁଥିଲେ। ବାଇମୁଣ୍ଡି ଏପରି ଏକ ନାମ ଯାହାକୁ ସମସ୍ତେ ଜାଣିଛନ୍ତି। ବାଇମୁଣ୍ଡି ଗୋଟେ ବହୁତ ମାନେ ଭଲ ଲୋକ, ଗୋଟେ ବଡ଼ ଲୋକ, ଗୋଟେ ମହାପୁରୁଷ, କିଛି ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାଙ୍କର ଛବି ବି କିଛି, ଯଦି ବୟସ୍କ ଲୋକମାନଙ୍କୁ ଦେଖିବ ତାହେଲେ ତାଙ୍କର ଛବି ମଧ୍ୟ ଲୋକଙ୍କର ମନ ଭିତରେ ଅଛି। କିନ୍ତୁ ଦୁଃଖର ବିଷୟ, ତାଙ୍କର ଫଟୋ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ନାହିଁ। ସେ ଯେଉଁଠି ବସବାସ କରୁଥିଲେ ତାଙ୍କୁ ମଧ୍ୟ କହିଲେ ସେ ତାଙ୍କର ଗଠନ କହିପାରିବେ, କିନ୍ତୁ ତାଙ୍କର ଛବି ମଧ୍ୟ କହିପାରିବେ ନାହିଁ। ମାଦଳାପାଞ୍ଜି ଓ ଷ୍ଟାର୍ଲିଂ ସାହେବଙ୍କ ବିବରଣୀ ଅନୁସାରେ 10ମ ଶତାବ୍ଦୀରେ ନୃପକେଶରୀ ରାଜତ୍ୱ କରୁଥିଲେ। ସେହି ସମୟରେ ସୋମବଂଶୀମାନେ ବହିର୍ ଆକ୍ରମଣର ସମ୍ମୁଖୀନ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ନୃପକେଶରୀ ଚୌଦ୍ୱାର ଅପେକ୍ଷା ନଦୀ ବେଷ୍ଟିତ କଟକକୁ ଅଧିକ ସୁରକ୍ଷିତ ମନେକରି ସେଠାରେ ସେନା ଛାଉଣି ପ୍ରତିଷ୍ଠା କରିଥିଲେ। କଟକର ପ୍ରକୃତ ଅର୍ଥ ହେଉଛି ସୈନ୍ୟ ଛାଉଣି ବା ସୈନ୍ୟଙ୍କ ନିବାସସ୍ଥଳୀ। ଉତ୍ତର ଭାରତର ବାରଣାସୀ ସଦୃଶ ଏହା ନଦୀ ବେଷ୍ଟିତ ଅଞ୍ଚଳ ହୋଇଥିବାରୁ ନୃପକେଶରୀ ଏହାର ନାମ ବାରଣାସୀ କଟକ ରଖିଥିଲେ। କଟକଠାରେ ରାଜଧାନୀ ପ୍ରତିଷ୍ଠା ପରେ ମର୍କତ କେଶରୀ ପଥରବନ୍ଧ ନିର୍ମାଣ କରିଥିଲେ ବୋଲି ପ୍ରବାଦ ରହିଛି। ବିଡ଼ାନାସୀ ଗ୍ରାମର ବାଇମୁଣ୍ଡି ନାମକ ପ୍ରଜାଙ୍କ ଅନୁରୋଧ କ୍ରମେ ମର୍କତ କେଶରୀ ଏହି ପଥରବନ୍ଧ ନିର୍ମାଣ କରିଥିଲେ। ଏପରିକି ବାଇମୁଣ୍ଡି ଏହି ମହତ୍ କାର୍ଯ୍ୟ ପାଇଁ ନିଜେ ସଞ୍ଚିତ କରି ରଖିଥିବା କିଛି ଅର୍ଥ ମଧ୍ୟ ପ୍ରଦାନ କରିଥିଲେ। ବାଇମୁଣ୍ଡି ଯାହା କରିଥିଲେ, ଆଜିକାର ଯଦି ରାଜନୀତିକରଣ ରାଜନୀତିକୁ ଯିବାକୁ ଯିବା, ଯେଉଁମାନଙ୍କୁ ଲୋକ ଭୋଟ ଦେଇ ନିର୍ବାଚିତ କରୁଛନ୍ତି ସେମାନେ କେବେ ସମସ୍ତଙ୍କର ଉଦାହରଣ ଦେଉଛନ୍ତି। ଆଜି ବିଜୁବାବୁଙ୍କ ଉଦାହରଣ ଦେଉଛନ୍ତି, ଆଜି ବାଇମୁଣ୍ଡିର ଉଦାହରଣ ଦେଉଛନ୍ତି, ସମସ୍ତଙ୍କ ଉଦାହରଣ ଦେଉଛନ୍ତି, କିନ୍ତୁ ନିଜେ ତାହା ହେବା ପାଇଁ ଚେଷ୍ଟା କରୁନାହାନ୍ତି। ସେହି ସମୟରେ ବନ୍ୟା ଦାଉରୁ କଟକକୁ ରକ୍ଷା କରିବା ପାଇଁ ପଥର ବନ୍ଧର ଆବଶ୍ୟକତା ଥିଲା। ବର୍ଷା ଦିନେ ବନ୍ୟା ଜଳ କଟକରେ ପ୍ରବେଶ କରି ଚାଷଜମି ଓ ବାସଗୃହ ତଥା ଧନଜୀବନ ନଷ୍ଟ କରୁଥିଲା। ତେଣୁ ମର୍କତ କେଶରୀ କଟକ ନଗରୀର ଉତ୍ତର ପଶ୍ଚିମ ଓ ଦକ୍ଷିଣ ଦିଗରେ ଅର୍ଥାତ୍ ମହାନଦୀ ଓ କାଠଯୋଡ଼ି କୂଳରେ ସୁଦୃଢ଼ ପଥରବନ୍ଧ ନିର୍ମାଣ କରିଥିଲେ। ଏହାଦ୍ୱାରା କଟକ ନଗର ବନ୍ୟା ଦାଉରୁ ରକ୍ଷା ପାଇଲା। ଅବଶ୍ୟ ପରବର୍ତ୍ତୀ କାଳରେ ଏହି ପଥରବନ୍ଧ ସୁଦୃଢ଼, ପ୍ରଶସ୍ତ, ସୁଉଚ୍ଚ ହୋଇଛି, କିନ୍ତୁ ପ୍ରକୃତରେ ଏହାର ମୂଳ ଭିତ୍ତି ମର୍କତ କେଶରୀ ପକାଇଥିଲେ ବାଇମୁଣ୍ଡିଙ୍କ ଅନୁରୋଧ କ୍ରମେ। ଏହି ମହତ୍ କାର୍ଯ୍ୟ ପାଇଁ ମର୍କତ କେଶରୀ ସ୍ମରଣୀୟ ହୋଇ ରହିଛନ୍ତି। କେବଳ ସେତିକି ନୁହେଁ, କାଠଯୋଡ଼ି ପଥରବନ୍ଧ ଚେତନାର ଆଦ୍ୟ ଚିନ୍ତାନାୟକ ବାଇମୁଣ୍ଡି ଅଦ୍ୟାବଧି ଲୋକସ୍ମୃତିରେ ଉଜ୍ଜୀବିତ। ଓଡ଼ିଶାର କୋଣ ଅନୁକୋଣରେ ଲୋକଙ୍କ ଦ୍ୱାରା ଆଜି ବି ଗୁଞ୍ଜରିତ ହେଉଛି କଟକ ଚିନ୍ତା ବାଇମୁଣ୍ଡିକୁ।
ब्यूरो रिपोर्ट आर्गस रिपोर्ट। जदि आपणक आमर यह भिडटे भल लगा तेब चैनल को सब्सक्राइब करूँ। आँ बेल आइकन दबाइबा को जमा भी भूलिबेनी।